ଆମର ଆଜି ସିଂହ ବଡ଼ କିଏ ପ୍ରଥମ ଶ୍ରେଣୀର ବହି ଆଜି ଆମେ ପଢ଼ିବା। ସିଂହ ଝରଣା ପାଖରେ ଗଛ ତଳେ ଶୋଇଥିଲା। ମଶାଟି ସିଂହ କାନ ପାଖରେ ହୋଇ ଉଡ଼ି ବୁଲିଲା। ସିଂହ କହିଲା, ମଶା ତୁ ଏଠାରୁ ଯା। ମଶା କହିଲା, ମୁଁ ଯିବି ନାହିଁ। ଆରେ ମୁଁ ତତେ ଡରେ ନାହିଁ ମ। ସିଂହ ରାଗି ଗଲା। ସେ ମଶା ଉପରକୁ ପଞ୍ଝା ଉଠାଇଲା। ମଶାଟି ଉଡ଼ିଗଲା। ସିଂହ ପଞ୍ଝା ତା ନିଜ ଗାଲରେ ବାଜିଲା। ସିଂହର ଗାଲରୁ ରକ୍ତ ବାହାରିଲା। ମଶା ପୁଣି ହୋଇ ଉଡ଼ି ବୁଲିଲା। ସିଂହ ରାଗି ଆଉ ଗୋଟିଏ ପଞ୍ଝା ଉଠାଇଲା। ଏଥର ବି ମଶାଟି ଉଡ଼ିଗଲା। ସିଂହ ପଞ୍ଝା ଯାଇ ଆର ଗାଲରେ ବାଜିଲା। ସିଂହ ଦେଖିଲା ସେ କିଛି କରିବା କଲା ନାହିଁ। ଚୁପ୍ ହୋଇ ପଳାଇଗଲା। ଉଠି ପଳାଇଲା। ମଶାଟି ଯାଇ ପତର ଉପରେ ବସିଲା। ସିଂହ ଶୁଣିଲା ଭଳି ସେ କହିଲା, କେହି କେବେ ଗର୍ବ କରିବା କଥା ନୁହେଁ। ଜଙ୍ଗଲରେ ପଶୁମାନେ କିଏ ମଣିଷ ହଉ ସମସ୍ତେ ନିଜ ନିଜ ଅନୁସାରରେ ବଡ଼। ତେଣୁ ନିଜକୁ କେବେ ବଡ଼ ଭାବିବ ନାହିଁ। ଆମର ଏବେ କ୍ୱେଶ୍ଚନ୍ ଉତ୍ତରଟା ମାମା ପଚାରିବେ, ଆମେ ଏବେ କହିବା।